ପ୍ଲସ୍ ଥ୍ରୀର ସବୁ ଛାତ୍ରଛାତ୍ରୀମାନେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଆମର ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲରେ। ତ ସୋସିଓଲୋଜି ଅନର୍ସ ପିଲେ କ'ଣ ନା ସୋସିଓଲୋଜି ବୁଝୁଛୁ ତ, ସୋସିଓଲୋଜିର ଅନର୍ସର ଆମେ ଆଜି ୟୁନିଟ୍ ଟୁର କିଛି ସର୍ଟ କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟାକି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଜାଣିଛେ ଜାନୁଆରୀ ମାସରେ ପରୀକ୍ଷା, ଦେଖ କ'ଣ ରହିଛି, ସମାଜ ଡ୍ୟାସ୍ ଅଟେ। ସମାଜ ହେଉଛି ଏକ ସମ୍ପର୍କର ସମର୍ଥ, ହେଲା। ସମାଜ କ'ଣ ନା ସମାଜ ହେଉଛି ସମ୍ପର୍କର ସମର୍ଥ। ସମାଜ ଡ୍ୟାସ୍ ଅତିକ୍ରାନ୍ତ ସହଯୋଗିତା ଅଟେ ନା ସଂଘର୍ଷ, ହେଲା। ସମାଜ ଡ୍ୟାସ୍ ଅତିକ୍ରାନ୍ତ ସହଯୋଗିତା ଅଟେ ନା ସଂଘର୍ଷ। ମଣିଷ ଏକ ଡ୍ୟାସ୍ ପ୍ରାଣୀ ଅଟେ ପିଲେ, ସାମାଜିକ ପ୍ରାଣୀ। ମଣିଷ କେଉଁ ପ୍ରାଣୀ ଅଟେ ପିଲେ ମାନେ ନା ସାମାଜିକ ପ୍ରାଣୀ। ମଣିଷ ଏକ ସାମାଜିକ ପ୍ରାଣୀ ଅଟେ, ଏହା ଡ୍ୟାସ୍ ସମାଜ ବିଜ୍ଞାନୀ ଉଲ୍ଲେଖ କରିଛନ୍ତି ଆରିଷ୍ଟଟଲ। କିଏ କରିଛନ୍ତି ପିଲେ? ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ସମାଜ ଡ୍ୟାସ୍ ପାଇଁ ବୀମା ସଦୃଶ କାର୍ଯ୍ୟ କରିଥାଏ। ସମାଜ ଡ୍ୟାସ୍ ପାଇଁ ବୀମା ସଦୃଶ କାର୍ଯ୍ୟ କରିଥାଏ ମଣିଷ ପାଇଁ। କାହା ପାଇଁ ପିଲେ ମାନେ? ନା ମଣିଷ ପାଇଁ। ସମୁଦାୟ ଶବ୍ଦ ଡ୍ୟାସ୍ ଭାଷାରୁ ଆସିଛି ପିଲେ, ସମୁଦାୟ ଶବ୍ଦଟି ଡ୍ୟାସ୍ ଭାଷାରୁ ଆସିଛି ନା ଲାଟିନ୍ ଭାଷାରୁ ଆସିଛି? ସମୁଦାୟର ସଦସ୍ୟମାନେ ପରସ୍ପର ଡ୍ୟାସ୍ ଅଟନ୍ତି। ସମୁଦାୟର ସଦସ୍ୟମାନେ ପରସ୍ପର ଡ୍ୟାସ୍ ଅଟନ୍ତି, ନିବିଡ଼ ଅଟନ୍ତି ପିଲେ। କ'ଣ ଅଟନ୍ତି? ନିବିଡ଼ ପିଲେ। ସାମୁଦାୟିକ ମନୋଭାବ କହିଲେ ଡ୍ୟାସ୍ ବୁଝାଏ ପିଲେ। ସାମୁଦାୟିକ ମନୋଭାବ କହିଲେ ଡ୍ୟାସ୍ ବୁଝାଏ, ସମୁଦାୟ ବୁଝାଏ। ଡ୍ୟାସ୍ ସମୁଦାୟର ପ୍ରଧାନ ବୈଶିଷ୍ଟ୍ୟ, ବୁଝୁଛୁ ତ? ସାମୁଦାୟିକ ମନୋଭାବ ହେଉଛି ସମୁଦାୟର ପ୍ରଧାନ ବୈଶିଷ୍ଟ୍ୟ। ଡ୍ୟାସ୍ ଏକ ସମୁଦାୟ ଅଟେ ପିଲେ, ଡ୍ୟାସ୍ ଏକ ସମୁଦାୟ ଅଟେ। କ'ଣ ନା ଗ୍ରାମ, ଗ୍ରାମ ହେଉଛି ଏକ ସମୁଦାୟ ଅଟେ। ସମୁଦାୟ ତା'ର ସଦସ୍ୟମାନଙ୍କର ଡ୍ୟାସ୍ ସ୍ୱାର୍ଥ ପ୍ରତି ଧ୍ୟାନ ଦେଇଥାଏ। ସମୁଦାୟ ତା'ର ସଦସ୍ୟମାନଙ୍କର ଡ୍ୟାସ୍ ସ୍ୱାର୍ଥ ପ୍ରତି ଧ୍ୟାନ ଦେଇଥାଏ। କାହା ପ୍ରତି ଦେଇଥାଏ? ନା ସାମୂହିକ ପିଲେ, ସାମୂହିକ ସ୍ୱାର୍ଥ ପ୍ରତି ଧ୍ୟାନ ଦେଇଥାଏ। ସଂଘର୍ଷ ଆଭିଧାନିକର ଅର୍ଥ ଡ୍ୟାସ୍ ଅଟେ ସଂଶ୍ଲିଷ୍ଟ। କ'ଣ ଅଟେ ପିଲେମାନେ? ସଂଶ୍ଲିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କ୍ଲବ୍ ଏକ ଡ୍ୟାସ୍ ସଂଘ ଅଟେ ପିଲେ, କ୍ଲବ୍ ଏକ ଡ୍ୟାସ୍ ସଂଘ ଅଟେ। ଚିତ୍ତ ବିନୋଦନ ପିଲେ କେଉଁ ସଂଘ ଅଟେ? ନା ଚିତ୍ତ ବିନୋଦନ। ପରିବାର ଏକ ଡ୍ୟାସ୍ ସଂଘ ଅଟେ ପିଲେ, ପାରିବାରିକ ସଂଘ। ପରିବାର ଏକ ପାରିବାରିକ ସଂଘ ଅଟେ ପିଲେ। ବନ୍ୟା ବାତ୍ୟା ପ୍ରପୀଡ଼ିତ ସମିତି ଡ୍ୟାସ୍ ସଂଘ ଅଟେ ପିଲେମାନେ, ବନ୍ୟା ବାତ୍ୟା ପ୍ରପୀଡ଼ିତ ସମିତି ଡ୍ୟାସ୍ ସଂଘ ଅଟେ ଜନହିତୈଷିଣୀ। କେଉଁ ସଂଘ? ଜନହିତୈଷିଣୀ। ସହଯୋଗୀ ଉତ୍ସାହର ସଂଘର ଡ୍ୟାସ୍ ଅଟେ, ସହଯୋଗୀ ଉତ୍ସାହର ସଂଘର ଡ୍ୟାସ୍ ଅଟେ ପିଲେ ଗୁଣ ଅଟେ ପିଲେ। କ'ଣ ଅଟେ? ନା ଗୁଣ। ସଂଘର ସଭ୍ୟଗଣ ଡ୍ୟାସ୍ ଅଟେ ପିଲେ, ଇଚ୍ଛାଧୀନ। ସଂଘର ସଭ୍ୟଗଣ ଡ୍ୟାସ୍ ଅଟେ ନା ଇଚ୍ଛାଧୀନ। ସଂଘର ଏକ ଡ୍ୟାସ୍ ସମୂହ ଅଟେ ସାମାଜିକ ସମୂହ, ସଂଘ ହେଉଛି ଏକ ସାମାଜିକ ସମୂହ ଅଟେ। ଡ୍ୟାସ୍ ଏକ ସ୍ଥାନୀୟ ସଂଘ ଅଟେ ପିଲେ, ପରିବାର ହେଉଛି ଏକ ସ୍ଥାନୀୟ ସଂଘ। କ'ଣ ନା ପରିବାର ହେଉଛି ଏକ ସ୍ଥାନୀୟ ସଂଘ। ବାଇଶ ନମ୍ବର, ଡ୍ୟାସ୍ ଏକ ଅସ୍ଥାୟୀ ସଂଘ ଅଟେ ନା ରାଜନୈତିକ ସଂଘ। ସୋସିଓଲୋଜି ପିଲାମାନେ ପ୍ରଥମ ସେମିଷ୍ଟାର ପାଇଁ କୋର୍ ପେପର୍ ୱାନ୍ର ୟୁନିଟ୍ ଟୁର ପିଲେ ବଛା ବଛା ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ, ପଚରାଯାଉଥିବା ପ୍ରଶ୍ନ। ପରୀକ୍ଷା ହେଉଛି ଜାନୁଆରୀ ମାସରେ ତୁମର। ଦେଖ ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ସମ୍ପର୍କରେ ସଂଘର ସଦସ୍ୟମାନେ ପରିଚାଳିତ ହୋଇଥାନ୍ତି ନୀତି ନିୟମ। ଅନୁଷ୍ଠାନ ସଂଘର ଡ୍ୟାସ୍ ଅଟେ ନୀତି ନିୟମ। ଅନୁଷ୍ଠାନ ବ୍ୟବହାର ଡ୍ୟାସ୍ ପଦ୍ଧତି ଅଟେ ପିଲେ ସାମାଜିକ ସମ୍ପର୍କର, ଅନୁଷ୍ଠାନ ବ୍ୟବହାର ସାମାଜିକ ସମ୍ପର୍କର ପଦ୍ଧତି ଅଟେ। ଇମାଇଲ ଦୁର୍ଖିମଙ୍କ ଭାଷାରେ ସମାଜ ବିଜ୍ଞାନ ଡ୍ୟାସ୍ର ଏକ ବିଜ୍ଞାନ ଅଟେ ନା ଅନୁଷ୍ଠାନର ଏକ ବିଜ୍ଞାନ ଅଟେ। ଅନୁଷ୍ଠାନ ନିଜର ସଙ୍କେତ ମାଧ୍ୟମରେ ସମାଜର ସଦସ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ସୃଷ୍ଟି କରିପାରେ, ସାଂସ୍କୃତିକ ସଙ୍କେତ। ଅନୁଷ୍ଠାନ ଡ୍ୟାସ୍ର ନିୟମ ଥାଏ, ଅନୁଷ୍ଠାନରେ ନୀତିର ନିୟମ ଥାଏ। ଜ୍ଞାନ୍ତି କ୍ଷମତା ରାଷ୍ଟ୍ର ସମ୍ପତ୍ତି ଗୋଟିଏ ଗୋଟିଏ ଡ୍ୟାସ୍ ଅନ୍ତଟି ପିଲେମାନେ ନା ଅନୁଷ୍ଠାନ। ତିରିଶ ନମ୍ବର, ଅନୁଷ୍ଠାନ ଡ୍ୟାସ୍ର ସୁରକ୍ଷା ପ୍ରଦାନ କରେ, ବ୍ୟକ୍ତିର ସୁରକ୍ଷା ପ୍ରଦାନ କରେ ପିଲେ। ସୋସିଓଲୋଜିର ପିଲେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପରୀକ୍ଷା ପାଇଁ
देख परवर्त प्रश्न कौन रही पिले सामाजिक समूह कहले आम बुझी था दले व्यक्तिर ड्यास समष्टि को कौन बुझी था ना समष्टि को सामाजिक जीवन सदस्य मानक ड्यास सृष्टि करिथाए संपर्क सृष्टि करिथाए कौन संपर्क संस्कृतिर लाटिन शब्द ड्यास अटे कोलेरो पिले संस्कृति कहले ड्यास बुझाए सभ्यतार प्राप्ति संस्कृति कहले सभ्यतार प्राप्ति को बुझाए संस्कृति एक ड्यास व्यवहार अटे हस्तकर्म संस्कृति हूँ एक हस्तकर्म व्यवहार अटे संस्कृति ड्यास और ड्यास को स्थानांतरित हो पारे पूर्व रीति उत्तराधिकारी पूर्व रीति उत्तराधिकारी संस्कृति व्यक्ति को ड्यास रे परिणत करे संस्कृति संपन्न प्रस्तुति साधारणतः समाज रे जड़े व्यक्तिर समुदाय ड्यास और ड्यास को बुझाई थे स्थिति और अवस्था है प्रस्तुति समाज रे व्यक्तिर समुदाय ड्यास को बुझाई थे ना मूल्यांकन को साधारणतः एक समाज रे प्रस्तुति दुई प्रक्रिया माध्यम रे होइथाय संगठित साधारणतः भूमिका जड़े कर्तार को बुझाई थे पहले कार्य को परवर्ती प्रश्न देख पिले माने प्रस्तुति परी भूमिका बा रोल मध्य समाज विज्ञान अन्य एक मौलिक ड्यास संप्रत्यय समाज रे जड़े व्यक्ति संपादित करुथिबा प्रकार्य को ही ड्यास बुझाए भूमिका प्रतिमान समाज विज्ञान गुरुत्वपूर्ण ड्यास अटे ना संप्रदाय प्लस थ्री प्रथम वर्षर समस्त छात्र छात्री मैंने तुम मानक सोशियोलोजी ऑनर्स कोर पेपर वन यूनिट टू शॉर्ट क्वेश्चन पढ़े जो मैंने टेलीग्राम चैनल जॉइन है डिस्क्रिप्शन लिंक दिया जॉइन हो जो फ्री नोट्स पीडीएफ भी दि जाऊँगी थैंक यू पिले जय हिंद।